Huh? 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 अरे सामने आजा सामने बलम सामने ସେଇଠି ଥାଇ କହିବି। ଆରେ କୋଉଠି ଅଛୁ ରେ? ତୁ ଆମ ଟିକେ ସାହାଯ୍ୟ କର ଆସରେ। ଓଇ ଆସରେ। କୋଉଠି ଅଛୁ ଆ? କି ଭାଗ୍ୟ ମୋର। କି ଭାଗ୍ୟ ମୋର ଏମିତିଆ ଛୁଆଟେ ମତେ ମିଳିଲା। ଖାଲି ବାପା ପଇସାରେ ଖାଉଛି ଆଉ ମୁଁ ଗେମ୍ ଖେଳୁଛି ଆଉ ସାଇକେଲ ଚଲଉଛି ଆଉ କିଛି କାମ ଧନ୍ଦା ନାହିଁ। ଏତେ ବଡ ବାଡ଼ିଟା କରିକି ରଖିଛି ତାହେଲେ ଟିକେ ଆସି ମାଟି ଟିକେ ହାଣିଦେଲେ କି କାମ ଟିକେ କରିଦେଲେ ହେଲେ ଖାଆନ୍ତା। ନିଜେ ହାତରେ କରିଥିବା ଫସଲ ଟିକେ ହେଲେ ଖାଆନ୍ତା। ଆଉ ସେ କାମ ଧନ୍ଦା କିଛି ନାହିଁ ଖାଲି ବୁଲୁଥା। ହଉ ବାପାରେ ନେ ଖୋଳୁଥା ମୁଁ ଟିକେ ଯାଉଛି ଖାଇକି ଆସେ। ଖଡ଼ା ମତେ ଦିଟା ଆଣିଛି ହାଟରୁ ପକେଇ ଆଉ ଏଇଠି ଖୋଳୁଥା ପଟାଲଟା ଛୋଟ ପଟାଲଟା ଗଳିଛି ଖୋଳିଦେ ଏବେ ନେ ପଟାଲଟା ରଖ। ହଉ ଦିଅ ହଉ ମୁଁ ଖୋଳି ଦଉଛି ତମେ ଯାଅ। ହଉ ହଉ ଯାଅ। Huh? ପୁରା ପଟାଲ Huh? ଆସିବ। ହେଇରେ ତ କୁଆଡେ ଗଲୁ? ସବୁ ସତ୍ୟାନାଶ କରିଦେଲୁ। ମୋର ଏଡା ବଡ ସୁନ୍ଦର ପଟାଲଟାକୁ ତୁ ଗାତ ଖୋଳିକି ନଷ୍ଟ କରିଦେଲୁ। ଆଉ ଦିନେ ତତେ ଦେଖିବୁ ଆଉ ଦିନେ ଯଦି ସେମିତି କରିଥିବୁ ତୁ ବାପାରେ ମୋର ଏତେ ବଡ ପଟାଲଟାକୁ ଖୋଳିକି ଗାତରେ ନଷ୍ଟ କରିଦେଲା। ହୋଇ ଚାଲ ତତେ ଦେଖଉଛି। ଇଏ ତ